ମାତୃଭାଷାର ଅବହେଳା। ମା ଭାଷା ମୋର ମାତୃଭାଷା ଅଟେ, ସରଗଠୁ ବଡ଼ ସେହି ତାକାନି ପଣତେ ଫୁଲ ହୋଇ ଫୁଟେ ମା'ର ନିଃସୃତ ବାଣୀ। ମା ଠାରୁ ତାର ଶରଧା କମେନି, ମା'ଠୁ ଅଟଇ ବଡ଼, ଉତ୍କଳ ମାଟିର ଶ୍ରେଷ୍ଠ ବାହକ ମାତୃଭାଷା ମୋ ଶ୍ରେଷ୍ଠ। ଜନ୍ମଠୁ ମରଣ ମୋ ଭାଷା ମୋହନ ସାଥେ ଡୋରି ହୋଇଥାଏ, ଗୁଲୁ ଗୁଲୁ ଓଠେ ମା ଡାକିଦେଲେ ସବୁ ଦୁଃଖ ଚାଲିଯାଏ। ମାତୃଭାଷାର ଅବହେଳା ଆଜି ଚାରିଆଡ଼େ ଦେଖା ଦେଇଛି, ଇଂରାଜୀ ଭାଷାର ଛାପ ରହିଅଛି, ଇଂରାଜୀ ମିଶା ଓଡ଼ିଆ ଚାଲିଛି। ବିଦେଶୀ ଭାଷାର ଚାହିଦା ବଢ଼ିଲା, ବିଦେଶୀ ପଢ଼ିବେ ପିଲାଏ, ଦେଶୀ ଭାଷାକୁ ପଚାରେ ବା କିଏ, ଗାଉଁଲି ଭାଷା ସିଏ। ଦୋକାନ ବଜାରରେ ଇଂରାଜୀ ଅକ୍ଷର ବଡ଼ ବଡ଼ ଲେଖା ହୋଇଛି, ଓଡ଼ିଆ ଅକ୍ଷର ପଢ଼ି ହେଉନାହିଁ, ଇଂରାଜୀ ଭିତରେ ଲୁଚିଛି। ସହରକୁ ଗଲେ ଦିପଦ କହିଲେ ଶ୍ରେଷ୍ଠ ଓଡ଼ିଆ ଭାଷା, ସଭିଏଁ କହନ୍ତି ଗାଁରୁ ଆସିଛି ମଫସଲିଆଟା ପରା। ମୋ ଭାଷା ପୁରାଣ ବେଦ ରାମାୟଣ ଭାଗବତ ଗୀତା ପୋଥି, ଭୁଲି ତ ଗଲେଣି ଆମ ପରମ୍ପରା ଆଦରି ପାଶ୍ଚାତ୍ୟ ନୀତି। ଆମ ରାଇଜର ମୁଖ୍ୟମନ୍ତ୍ରୀ ଆମର ନବୀନ ବାବୁ, ଓଡ଼ିଆ ଭାଷାରେ ଦୁଇ ପଦ କଥା କହି ନ ଆସଇ ତାଙ୍କୁ। ମାତୃଭାଷାକୁ ଯେତେ ସେ ଟେକିବେ କେତେ ସେ ଟେକିବେ ହିନ୍ଦୀ ଇଂରାଜୀ କହି, ମାତୃଭାଷାର ଦୁଇ ପଦ କଥା ତାଙ୍କ ଉଠୁ ଯାଆନ୍ତା କି ବହି। ସରକାରଙ୍କର କାର୍ଯ୍ୟାଳୟରେ ଇଂରାଜୀରେ ଦସ୍ତାବିଜ, ତାହା ବଦଳିଲେ ଭାଷା ବଦଳିବ, ଓଡ଼ିଆ ଚାଲିବ ସବୁଠି। ଭାଷା ଓ ମନୁଷ୍ୟ ମୁଦ୍ରା ଦୁଇ ପାର୍ଶ୍ୱ, ଗୋଟେ ବିନା ଗୋଟେ ନୁହେଁ, ସମୃଦ୍ଧିଶାଳୀ ଭାଷା ଯା ମହାନ ଉନ୍ନତି ଅଟଇ ସିଏ। ଭାଷା ଦେଇଥାଏ ଆଶାର ଆଲୋକ, ସାହିତ୍ୟ ଦେଖାଏ ଛବି, ଦମ୍ଭ ଦେଇଥାଏ ମା କଥା ମୋର ଶକ୍ତି ଯୋଗାଏ ଜାତି। ଅପାଗ ପରି ସେ ବହି ଯାଉଥାଉ ମାତୃଭାଷାର ମୋର, ପାହାଡ଼ ଜଙ୍ଗଲ ନଦୀ ନାଳ ଡେଇଁ ଶୁଭୁଥାଉ ମା ସ୍ୱର। ଲଢ଼େଇ କରିବା ଭାଷାର ସମ୍ଭାରେ, ଭାଷାର ଉନ୍ନତି ପାଇଁ ମାନବ ଜାତିର ଶ୍ରେଷ୍ଠ ସମ୍ପଦ ମାତୃଭାଷା ପରା ଏହି, ମାତୃଭାଷା ପରା ଏହି।